ଏହା ହେଉଛି ଏକ ଧୂଆଁ ବିହୀନ କାଠ ଚୁଲା। ଅଳ୍ପ କାଠରେ ବେଶୀ ରୋଷେଇ ହୁଏ ଏବଂ ଧୂଆଁ ହୁଏ ନାହିଁ। ଏଥିର 3ଟି ମୋଡ୍ ଦିଆଯାଇଛି। ଏହାର ବ୍ୟାଟେରୀ ବ୍ୟାକଅପ୍ 8 ଘଣ୍ଟାରୁ 10 ଘଣ୍ଟା ରହିଛି। ବିନା ଧୂଆଁରେ ଆପଣ ଘର ଭିତରେ, ଘର ବାହାରେ ଏବଂ ପିକନିକରେ ରୋଷେଇ ପାଇଁ ଏହାକୁ ବ୍ୟବହାର କରିପାରିବେ। ତାହେଲେ ଡେରି କାହିଁ କରୁଛନ୍ତି? ଯଦି ଆପଣ ଡିଲରସିପ୍ କିମ୍ବା ସିଙ୍ଗଲ ନେବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଫୋନ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ऑफिस एड्रेस एसएस एंटरप्राइजेस पटिया भुवनेश्वर। रहुची नमस्कार।